ହେଇଗଲାଣି ଆଉ ଏଠି କ'ଣ କରିଛି ନା ଏଇ ଚାରିଟା ତାରା ସେଠି ଯାଇ ହେବନି କିନ୍ତୁ ସେଠି କାହିଁକି ଏମିତି ବସିକି ଦେଖିବାକୁ କେତେ ତାର ବଡ଼ ସାଇଜ୍ ମାନେ ବହୁତ ହି ବଡ଼ ସୁନ୍ଦର ତା ଶୋଷା ବହୁତ ରହୁଛି ଯେଉଁଦିନ ରୁଟି ହେଲାଣି ସେ ମାରିବନି ମାରଣା ଛଟ ନୁହେଁ ତା ସାର୍ ପାଣି ପିଇଲାଣି ବହୁତ ଜୋର ଶୋଷ ହେଉଛି ଆଉ ଖରା ବି କାଟୁଛି ଖରା ବି ବହୁତ ଜୋର ହେଇଛି ନା ସେଥିପାଇଁ ସେ ଯିବାକୁ ରାଜି ନା ଫ୍ରେଣ୍ଡସ୍ ଦେଖନ୍ତୁ ବାପା ବୋଉ ବର୍ତ୍ତମାନ ବାହାରିଛନ୍ତି ମାମୁଁ ଘରକୁ ଯିବା ପାଇଁ ତ ବୋଉ ହେଇ ପୁରା ବ୍ୟାଗ୍ ଧରିକି ପୁରା ରେଡ଼ି ତ ଯିବା ପାଇଁକି ଆଉ ବାପା ହେଇ ସେଠି ଠିଆ ହେଇଛନ୍ତି ପୁରା ନୂଆ ପ୍ୟାଣ୍ଟ ସାର୍ଟ କରିଛନ୍ତି ଯିବେ ବୋଲି ଶ୍ୱଶୁରଘରକୁ ମାନେ ଏମିତି ଶ୍ୱଶୁର ଘର ନେଇ ସାର୍ ନୂଆ ପ୍ୟାଣ୍ଟ ସାର୍ଟ ହେଇଛି ବୋଉ ହେଇ ନମସ୍କାର ହେଲେଣି ଠାକୁର ପାଖରେ ଆଉ ବାପା ପୁରା ଚଷମା ଫସ୍ମା ଲଗେଇକି ପୁରା ରେଡ଼ି ଅନେଇଲା ଟିକେ ବାପା ପିନ୍ଧିକି ତୁ ପିନ୍ଧିକି ଅନଉ ନା କେମିତିଆ ଦେଖାହଉଛି ବଢିଆ ଦେଖାହଉଛି ଦେଖାହଉଛି ନା ପଦା ଦେଖାହଉଛି ତ ହଁ ଭଲ ଦେଖାହଉଛି ଚାଲ ପକେଟ ପୁରା ପଛେ ପିନ୍ଧି ମାଜ ମାରୁନି ଏମିତିକା ଧୋଉଛ ଦେଖନ୍ତୁ ବାପା ବୋଉ ବର୍ତ୍ତମାନ ପାଇଁ ବାହାରିଗଲେ ତ ବାପା ଆଗେ ଆଗେ ପଳେଇଗଲେଣି ବୋଉ ଯାଉଛନ୍ତି ଚାଲି ଚାଲି କାହିଁକି ନା ବାପା ଏଠୁ ଉଠେଇକି ନେଇପାରିବେନି ନା ବୋଉଙ୍କୁ ତ ସେଥିପାଇଁକା ତ ବୋଉ ହେଇ ଏବେ ବସିଗଲେ ଜୋର ଲଗା କେ ଖାଇସ ଟାଟା ଆଉ କାହ୍ନାରୁ ତ ବର୍ତ୍ତମାନ ପାଇଁ ହେଇ କଲେଜରୁ ଖେଳୁଛନ୍ତି ସବୁ ବାପା ବୋଉ ହେଇ ପୁରା ଡାଇରେକ୍ଟ ଯାଇକି ନାଳ ସେପଟେ ତ ବାହାରିଗଲେ ଯିବା ପାଇଁକା ତ ଯାଅ ତ ଫ୍ରେଣ୍ଡସ୍ ବର୍ତ୍ତମାନ ସମୟ ଗୋଟେ ବାଜିଗଲାଣି ବର୍ତ୍ତମାନ ଆମେ ଖାଇବା ପାଇଁ ବସିଛୁ ଲୋକମାନେ ରେଡ଼ି କରି ଦେଉଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଆଜି ଖାଇବାରେ ଆଇଟମ୍ ହେଇଛି ଭାଇ ଦେଖିପାରୁଥିବେ ବଢ଼ା ଚାଲିଛି ଆମର ଖାଲି ପିଆଜଟା ଦେଇକି କ'ଣ ଛାଡ଼ି ଦେଇଛନ୍ତି ମୁଁ ଜାଣିପାରୁନି ଆଉ କ'ଣ ଦେଉନ ସେଇଟା କ'ଣ ଲୁଣ କ'ଣ ଭାବିନି ମୋତେ କହୁଛନ୍ତି ଯେ ଭାବିନି ଆଜି ଏତିକି ଜିନିଷ ହେଇଛି ମୁଁ କାହିଁ ଭାବିବି ହେଇଛି ତ ଯେତିକି ହେଇଥିବ ସେତିକି ଖାଇବି ଭାବିବି କାହିଁ ଦେଖିବା ଖାଲି ପିଆଜ ଆଉ ଲଙ୍କା ଗୁଣ୍ଡ ଟିକେ ଦେଇଦେଇ କହୁଛନ୍ତି ହେଇଗଲା ତମର ହେଇ ଆଉ ଖାଅ ଆଉ ଥାଳି ପୁରା ଖାଲି ଭାତ ଦିଆହେନି କିଛି ନାହିଁ ସେଇଟା କ'ଣ ଆଳୁ ଚଉଡ଼ା ଦେଖିପାରୁଥିବେ ଆଳୁ ଚଉଡ଼ା ଦେଲେଣି ଖାଲି ଭାତ ଆଳୁ ଚଉଡ଼ା ନା ଆଉ କିଛି ନାହିଁ ଗରିବର କଥା ଆମର ନାହିଁ କି ଏଇ ଦେଖିବା ତ ଆଳୁ ପୋଖରା ଯେଉଁଟାକି ହେଉଛି ମୋର ଫେଭରେଟ୍ ମୋତେ ନର୍ମାଲ୍ ଖାଦ୍ୟ ବହୁତ ପସନ୍ଦ ଭାତ ଡାଲି ଆଳୁ ଚଉଡ଼ା ସେଥିପାଇଁ ମୁଁ କହିଲି ଲୋକମନ୍ତ୍ରଙ୍କୁ ଆଉ କିଛି ନ କରିବା ପାଇଁ ଏ ଦେଖିପାରୁଥିବେ ସେ ଭାତ ବାଢ଼ିଲେଣି ଭାତ ବାଢ଼ିଦେଲା ପରେ ଦୁଇ ଜଣ ଆମେ ବସିକି ଖାଇବୁ ଭାତଟା ଦେଖିବା ବଡ଼ା ହେଇଗଲା ତାହେଲେ ସେତିକି ଦେବୁ ଏତିକି ଦୁଇ ଜଣଙ୍କର ହେବନି ନାଇଁ ନା ଏ ଦେଖିପାରୁଥିବେ ଆମର ଦୁଇ ଜଣଙ୍କର ଏତିକି ହେଇଯିବ ଲୋକମନ୍ତ୍ର ଆହୁରି ଦେଉଛନ୍ତି ମୁଁ କହୁଛି ହେଇଯିବ ଦିଅନି ତଥାପି ତାରେ କେବଳ ଭାତ ଆଳୁ ପକାରେ ଆଉ ଘିଅଟା ପଡ଼ିବ ଆଉ ନାଇଁ ତା ଘିଅଟା ଦିଏ ଜଲ୍ଦି ଜଲ୍ଦି ଦେଖିପାରୁ ଏଠି ମିକ୍ସଚର୍ଟା ଦଳା ହେବ ଏଠି ଆଳୁ ପକରା ଏଠି ଭାତରେ ଘିଅ ପଡ଼ିବ ଆଉ ଲେମ୍ବୁ ଯଦି ଥିବ ପଡ଼ିବ ନହେଲେ ନାହିଁ ତାହେଲେ ଖାଲି ଘିଅ ପଡ଼ିବ ଲୁଣ ପଡ଼ିବ ଆଉ ଏଇଆ ତ ଏ ଘିଅ ପଡ଼ିଲା ଦେଖିପାରୁଥିବେ ଗୁଆ ଘିଅ ଗୁଆ ଘିଅ ଆଉ ଟିକେ ଆସିବ ଆଉ ତ ଗୁଆ ଘିଅ ମାରିଦେଇ ଭାତରେ ଖାଇବାର ଯେଉଁ ଗରମ ଭାତରେ ଯେଉଁ ମଜା ସେ କେଉଁଥିରେ ନାହିଁ ଅଛି ଆମେ ସ୍କୁଲ ଯେତେବେଳେ ଯାଉଥିଲୁ ଖାଇବାକୁ ଖାଇକି ଖାଲି ଭାତରେ ଘିଅ ପଡ଼ିବ ଆଉ ଆଳୁ ଚକଡ଼ା ହେବ ପାଣିଆ ପାଣିଆ କରି ତ ଭାତଟା ଆମର ଫେଭରେଟ୍ ଭାତ ସହିତ ଲୁଣ ଏ ଯେଉଁ ଘିଅ ଲୁଣ ଆଉ ଆଳୁ ଚକଡ଼ା ଆଳୁ ଚକଡ଼ା ତ ଦରକାର ନହେଲେ ହେବନି ନାଇଁ ଆଳୁ ଚକଡ଼ା ତ ଦରକାର ଏଇଟା କ'ଣ ସେଇଟା କ'ଣ ଫ୍ରେଣ୍ଡସ୍ ଏଇଟା ଦେଖିପାରୁଥିବେ ନୂଆ ଆଇଟମ୍ ଗୋଟେ ହେଇଛି ଏଇଟା ହେଉଛି ସୁଜି ପାସ୍ ସୁଜି ପାସ୍ ଚାଉଳ ପାସ୍ ଚାଉଳ ପାସ୍ ଲୋପାମୁଦ୍ରା ପ୍ରସ୍ତୁତ କରୁଛନ୍ତି ତ ଦେଖିପାରୁଥିବେ ବାଢ଼ିବା ପାଇଁ କେତେ ସମୟ ଲାଗୁଛି ହଁ ମିକ୍ସଚର୍ ଦେଖିପାରୁଥିବେ ତା'ଦେହରେ ମିକ୍ସଚର୍ ଦେଇଗଲା ପୁରା ଜାଇର ରାଗ ମିକ୍ସଚର୍ ତାକୁ ଗୋଳେଇଦେଇ ଖାଲି ଖାଇବା ଆଉ ଦେଖିପାରୁଥିବେ ଆଉ ଗୋଟେ ଆଇଟମ୍ ହିଁ ଆସିଲା ଏଇ ଦେଖିପାରୁଥିବେ ଆଉ ଗୋଟେ ବେସନ ତରକାରୀ ହେଇ ଦେଖିପାରୁଥିବେ ବେସନ ତରକାରୀରେ ଆମର ଇଚ୍ଛା ନାହିଁ କେବଳ ଭାତ ଆଳୁ ହେଲେ ବି ଚଳିବ ନାଇଁ କାରଣ ତେଲ ମସଲା ଖାଇବାକୁ ଆମେ ବେଶୀ ପସନ୍ଦ କରୁନା ଟିକେ ଖାଇଦେବା ଆଉ ଟେଷ୍ଟ କଲା ଭଳିଆ ଟିକେ ନେଇଆସ ଅଳ୍ପ ଜଟି ପାଇଁ ଥାଉ ଜଟି ଖାଇବା ଆଉ ସବୁ ଆମେ ଖାଇବା ଆମେ ତ ଖାଉଛେ ଭାତ ଆଳୁ ପଖରା ଆଉ ମିକ୍ସଚର୍ ଆଉ ନାଇଁ କି ଗରିବ ଘର ଆଉ ବାପା ବୋଉ ତ ଆଜି ନାହାନ୍ତି ଆପଣମାନେ ଦେଖିଥିବେ ବାପା ବୋଉ ବାହାରିକି ପଳାଇଛନ୍ତି ତାଙ୍କ ଶ୍ୱଶୁର ଘର ମାନେ ବାପାଙ୍କ ଶ୍ୱଶୁର ଘର ଆଉ ବୋଉଙ୍କ ଘର ମାନେ ଆମ ମାମୁଁ ଘର ନାଇଁ ତଥା ବଢ଼ା ଥାଉ ଆମେ ମିକ୍ସଚର୍ଟା ମୁଁ ଆଗେ ଦଳିଦିଏ ତା'ପରେ ଖାଇବା ଷ୍ଟାର୍ଟ କରିବା ଆଉ ତ ଫ୍ରେଣ୍ଡସ୍ ମିକ୍ସଚର୍ଟା ଆଗେ ମଳିଦେବା ଝପଟକୁ ନେଇ ଆସେ ସେଇ ଦେଖିପାରୁଥିବେ ଗୋଳେଇଦେବା ରାତି ହେଲେ
ମିକ୍ସଚର୍ଟା ପୁରା ଏମିତି ଗୋଳା ହେଇଗଲେ ଲୁଣ ପଡ଼ିଛି ତ ମନ ନାହିଁ ଲୋକ ପଡ଼ିନି ବୋଧେ ଖାଇକି ଦେଖ ତ ଖାଇକି ଦେଖିବାକୁ ପଡ଼ିବ କହିଲେଣି ଗୋଳେଇ ଦିଏ ଆଉ ଲୋକ ଲେମ୍ବୁ ଗଲେଣି ମାଗିବ ଦେଖିବ ତ ଭାତରେ ଘିଅ ପଡ଼ିଯାଇଛି ଆଉ କ୍ଷୀରିଟା ବି ନେଇଯାଇଛୁ ଆଳୁ ଯେଉଁଟା ସେଠି ଥୋଇଛନ୍ତି ଏଠିକି ନେଇଛନ୍ତି ଆଳୁ ପଘରା ବିଲାତି ପଡ଼ିଛି ଆଳୁ ପଡ଼ିଛି ପଘରା ହେଇଛି ଆଉ ପିଆଜ କଟା ହେଇ ପଡ଼ିଛି ଆଉ ମିଶ୍ରଟା ତ ଗୋଳେଇ ସାରିଲେଣି ଖାଲି ଖାଇବା ବାକି ରହିଲା ଲେମ୍ବୁଟା ପଡ଼ିବ ଲେମ୍ବୁଟା ଚୁପୁଡ଼ା ହେଇଯିବ ତା'ପରେ ଖିଆଟା ଆରମ୍ଭ ହେବ ତା'ପରେ ସେ ଦେଖିବେ ତ ଲୋକମାନେ ଲେମ୍ବୁ ନେଇ ପଳେଇ ଆସିଲେଣି କେବଳ ଭାତରେ ଚୁପୁଡ଼ିବା ପାଇଁ ଏଇ ଭାତରେ ଚୁପୁଡ଼ା ହେଇଗଲା ଲେମ୍ବୁ ଆଉ କ'ଣ କେଉଁଠି ଚୁପୁଡ଼ା ହେବ ମିଶ୍ରରେ ବି ଚୁପୁଡ଼ି ଦେଲେ ଖାଇବା ପୁରା ସ୍ୱାଦିଷ୍ଟ ମାନେ ଅଲଗା ପ୍ରକାର ନା ଆଉ କିଛି ଚୁପୁଡ଼ିବାର ନାହିଁ ଖାଇବା ଖାଲି ବାକି ତ ଫ୍ରେଣ୍ଡସ୍ ଆମେ ଖାଇଦେବୁ ଦେଖିପାରୁଥିବା ଆଇଟମ୍ ଆମର ସବୁ ତ ଆମେ ଆପଣମାନଙ୍କୁ ଦେଖେଇଦେଲୁ ଖାଲି ଖାଇସାରୁ ତା'ପରେ ଆପଣମାନଙ୍କ ସହିତ ଆମେ କଥା ହେବୁ ଲୋକମାନେ ନହେଲେ ଖାଇଦେବେ ମୁଁ ନ ଖାଇଲି ତ ଆମେ ଆଗେ ଖାଇସାରୁ ତା'ପରେ କଥା ହେବା ଆଉ ବହୁତ ସାରା କଥା ହେବା ଆଉ ନାଇଁ ଟେଷ୍ଟ ହେଇ ଚାଲିଛ ଆଚ୍ଛା ମିକ୍ସଚର୍ଟା ତମେ କରୁଛ ଭଲ ଲାଗୁଛି ଆଚ୍ଛା ଠିକ୍ ଅଛି ତ ଫ୍ରେଣ୍ଡସ୍ ଆମେ ଜଲ୍ଦି ଜଲ୍ଦି ଖାଇଦେବୁ ବେସନ ଭଲ ହେଇଛି ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମ ଘରକୁ ଆଜି ଗୋଟେ ଷଣ୍ଢ ଆସିଛି ତ ତାକୁ ଶୋଷ ବୋଝ ଲାଗୁଛି ବୋଲି ସିଏ ବେଶୀ ପାଣି ପିଇବା ପାଇଁ ପଳେଇ ଆସିଛି ଦେଖିପାରୁଥିବେ ବହୁତ ଜୋର ଶୋଷ ବୋଝ ପିଇ ସାରୁ ଲୋକମାନେ ଖାଉଥିଲେ ଉଠିକି ଯାଇଛନ୍ତି ଦେଖିବା ପାଇଁ ତ କିଏ ଆମ ଘରକୁ ଆସିଛି ଯେମିତି କୁଣିଆ ଆସିଲା ଭଳିଆ ଦେଖିବ ତାକୁ କେତେ ଜୋର ଶୋଷ ସେ ସେଠି ଚଢ଼ି ଚଢ଼ିଯିବ ଏଥିରେ ଦେଖିପାରୁଥିବେ କେତେ ପାଖରେ ଦେଖିପାରୁଥିବେ କେତେ ତାର ବଡ଼ ସାଇଜ ମାନେ ବହୁତ ହି ବଡ଼ ସୁନ୍ଦର ସାନ ନେଇ ଆଉ ପାଣି ଦେଲେ ପାଣି ଉପରେ ପାଣି କାରଣ ତ ବହୁତ ଜୋର ଶୋଷ ଲାଗେ ସେ ପଲମ କାହାର ପଲମ ଉପରେ ଚଢ଼ିଯିବ ଦେଖିପାରୁଥିବେ କେତେ ଶୋଷ ଲାଗୁଥିବେ ତା ଶୋଷ ବହୁତ ଜୋର ହେଉଛି ଯେଉଁଦିନ ରୁଟି ସେ ମାରିବନି ମାରଣା ଷଣ୍ଡ ନୁହେଁ ସେ ମାରଣା ଷଣ୍ଡ ନୁହେଁ ଆରେ ମାରଣା ହାଟରେ ସବୁବେଳେ ଖାଇବା ଇଏ ପୁରା ଡରିକି ଥାନେ କହିଲେ ବଡ଼ ଜିଭ ତାର ମାରଣା ନୁହେଁ ଇଏ ସେ ଖାଇବା ବଜାରରେ ଗୋଡ଼ ଫୋଡ଼ ଖଣ୍ଡିଆ କି ବାଡ଼େଇ ପକେଇଛି ଲୋକମାନେ ଆଣି ପାଣି ଦେଲେ ଏଇଟା ଆଉ ଦେଖିକି ଡର ଲାଗୁଛି କିନ୍ତୁ ବହୁତ ହି ଶାନ୍ତ ଶିଷ୍ଟ ହଁ ସେ ପାଣି ପିଇଦେଲା ପଳେଇବ ଆଉ କିଛି କରିବନି ବାରି ଭିତରେ ପଶିଲେ ମାନେ ବାରି ଭିତରେ ପଶିଲେ ମାନେ ସବୁ ଖାଇଦେବ ଫସଲ ଜେଜିମାର ସବୁ ଫସଲ ଖାଇକି ଧ୍ୱଂସ କରିଦେବ ଆଉ ଭାଇଆ ଉଡ଼ା ଉଡ଼ଉନୁ ଏ ହଗିଲେଣି ସତରେ ହଗିଲେଣି ବାୟା କହୁଛି ଷଣ୍ଢ ହଗିଲେ ଷଣ୍ଢ ହଗିଲେ ନୂଆ ଘର ହବ ସେ ସତୁ ସତ ହଗିଲେ ସତୁ ସତ ସେ ଟଏଲେଟ୍ କରିଦେଲା ବାୟା କଥା ପୁରା ସେ ମାନୁଛି ଆଉ ସେ ଦେଖିପାରୁଥିବେ ତା ଖରାରେ ଦେହ କାଇଁ ହେଉଛି ସେଥିପାଇଁ ପାଣି ପିଇଲା ଏବେ ଏଇଠି ଛିଡ଼ା ହେବ ଆଉ କୁଆଡ଼େ ସେ ଯିବନି ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ସେ ଯାଉନି ଜମା ତାକୁ ଯେତେ ପାଟି କଲେ ବି ପାଟି କଲେ ନାହିଁ ତାକୁ ପାଣି ପିଇ ସାରିଲା କିନ୍ତୁ ବର୍ତ୍ତମାନ ତଥାପି ଯାଉନି ଆମର ଡର ଯେ ବାରିରେ କାଳେ ପଶିଯିବ ଆଉ କିଛି ବି ଭୟ ନାହିଁ ତ ସେ ପାଣି ପିଇଲାଣି ବହୁତ ଜୋର ଶୋଷ ହେଉଛି ଆଉ ଖରା ବି କାଟୁଛି ଖରା ବି ବହୁତ ଜୋର ହେଇଛି ନା ତ ସେଥିପାଇଁ ସେ ଯିବାକୁ ରାଜି ନୁହେଁ ଛାଇରେ ସେ ଅନଉଛି ଏଇ କ'ଣ କରୁଛି ମୋତେ ଅନଉଛି ତ ମାରଣା ଷଣ୍ଡ ନୁହେଁ ଫିର୍ ବି ଭୟ ଲାଗୁଛି ସେ କ'ଣ ନାହିଁ କ'ଣ କରିବ ଦେଖିବ ତ ବହୁତ ବଡ଼ ଷଣ୍ଡଟା ତ ସେ ପାଣି ପିଇ ସାରିଲା ହିଁ ଏବେ ଯିବ କି କ'ଣ କରିବ ଭାଇ କ'ଣ ହେଲା ବାୟା କହୁଛି ତା ଗୋଡ଼ଟା ବହୁତ ଜୋର ଖଣ୍ଡିଆ ହେଇଛି କ'ଣ ପଢା ହେଲା ସ୍କୁଲରେ କ'ଣ ସାହିତ୍ୟ କ'ଣ ସାହିତ୍ୟ କେଉଁ କେଉଁ ବିଷୟ ପଢା ହେଲା ମନ ଅଛି ତ ପାଠ ଦିଆହେଇଛି ହଉ କଥା ହେବା ରିଡ଼ିଂ ଆଚ୍ଛା ଶୋଇପଡ଼ ତିନିଟା ବେଳେ ଟ୍ୟୁସନ୍ ଶୋଇପଡ଼ ଯା ଫ୍ରେଣ୍ଡସ୍ ଦେଖିପାରୁଥିବେ ସେ ତା'ର ପାଣିଟା ପିଇ ସାରିଲା ସେ ତା ବାଟରେ ତା'ର ଚାଲିଲା ଆଉ ରହିବାର ନାହିଁ ପାଣି ପିଇଦେଲା ନା ସେ ତା'ର ହେଇ ଚାଲିଲା ପୁରା ଆଉ ରହିବନି ତାକୁ ଶୋଷ ବହୁତ ଜୋର ଲାଗୁଥିଲା ଆଉ ତା ଗୋଡ଼ଟା ବହୁତ ଜୋର ଖଣ୍ଡିଆ ହେଇଯାଇଛି ତା ଗୋଡ଼ ବହୁତ ଜୋର ଖଣ୍ଡିଆ ହେଇଯାଇଛି କି ଗୋଟେ କାମ ମାନେ ବାଡ଼େଇ ବୁଡ଼େଇ ଦେଇଛି ନା ହାଣି ପକେଇଛି ତା ଗୋଡ଼ ଏତେ ଜୋର ଖଣ୍ଡିଆ ହେଇଛି
ହଁ ତାକୁ ଛାଇ ଦରକାର। ଗୋଡ଼ଟା ବହୁତ ଜୋର ଖଣ୍ଡିଆ, ଏତେ ଜୋର ଖଣ୍ଡିଆ ହେଇଛି ଗୋଡ଼। ମଲମ ମାରିହେବ ଏତେ ମାନେ ଇଏ ଜାଗାରେ କିମ୍ବା ଦେଖେଇବ ପଶୁ ଡାକ୍ତର ତା ବାନ୍ଧିକି ଦେବେ ଯେ କେଡ଼େ ଜୋର ଖଣ୍ଡିଆ ହେଇ ତା ଗୋଡ଼, କି ଗୋଟେ ହାଣି ଦେଇଛି ତାକୁ। ତଥାପି ଦେଖିପାରିଥିବ କେତେ ଦୂରରେ ସିଏ ଅଛି, ତଥାପି ଜୁମ୍ କରି ଜୁମ୍ କରିକି ବି ତା ଖଣ୍ଡିଆ ଦେଖିବ। କ୍ୟାମେରା ଯେହେତୁ ସବୁକିଛି ଦେଖିହେବ ନା, ଏଇ ଦେଖିପାରୁଛି କ୍ୟାମେରା ଅଛି ବୋଲି ଜୁମ୍ ହେଇ ଦେଖିପାରୁଛି ସେ, ତଥାପି କିନ୍ତୁ ସେମିତି ଦେଖାଯିବନି, ଉଢାଳକୁ ପଳାଇଛି ତ ସେ ଯାଉ। ତ ଫ୍ରେଣ୍ଡସ୍ ଏବେ ସମୟ ଦେଖିପାରୁଥିବେ ଜମା 4:03 ହେଇଛି, ତ 4:04 ଏବେ ହେଇଗଲା। ତ ଚାଲ ମୁଁ ଦେଖିବା ବାହାରେ ସେ ଜୋର୍ସେ ମାନେ ବର୍ଷାଟା ହେଉଛି, ଦେଖିପାରୁଥିବେ ବାହାରେ କେତେ ଜୋର୍ସେ ବି ବର୍ଷା ପାଇ ମାନେ 4 ବାଜିଛି, କିନ୍ତୁ ଯେମିତି ବହୁତ ସମୟ ହେଇଗଲାଣି। ଆଉ ଏଠି କ'ଣ କରୁଛି ନା ଏଇ 4 ପାରା ଆସିକି କ'ଣ କରୁଛି ନା ଖେଳୁଛି, ଆସିକି ଏଠି କ'ଣ କରୁଛି ନା ଖେଳୁଛି। କ'ଣ ଏମିତି ନଖୁଛି ମୁଁ କିଛି ଜାଣିପାରୁନି, କାହିଁ ନଖୁଛି କି ଜାଣି, ବୋଧେ ଉଡ଼ିପାରୁନି କି କ'ଣ, କିନ୍ତୁ ବର୍ଷା ତ ହେଉଛି ଜୋର୍ସେ, ତା ପାଖକୁ ଯାଇ ହେବନି, କିନ୍ତୁ ସେଠି କାହିଁକି ଏମିତି ବସୁଛି ତଳେ ତ ମୁଁ କିଛି ଜାଣିପାରୁନି। କେତେ ଜୋର୍ସେ ବର୍ଷା ପକାଉଛି, ଆଉ ତା ଦେହରେ ଆମ ଟଗର ଗଛରେ ଯେଉଁ ଫୁଲଗୁଡ଼ା ଫୁଟୁଛି ସେ କେତେ ସୁନ୍ଦର ଦେଖାହେଉଛି। ତ ଦେଖନ୍ତୁ କେତେ ଜୋର୍ସେ ବର୍ଷା ହେଉଛି, ଆଉ ବର୍ଷା ଏତେ ଜୋର୍ସେ ହେଉଛି ଯେ ସବୁକିଛି ଦାଣ୍ଡ ଫାଣ୍ଡ ସବୁ ଓଦା ହୋଇସାରିଲା। ତ ବହୁତ ଜୋରେ ବର୍ଷା ହେଉଛି ହେଲେ କିନ୍ତୁ ମାଟି ଓଦା ହେବାର ନାହିଁ, କାହିଁକିନା ମାଟି ତ ବହୁତ ଖରାପ ହୋଇକି ରହିଛି, ତ ସେଥିପାଇଁ ହେଇ ପୁରା ଶୁଖିଲା ଦେଖିପାରୁଛି, ତ ବହୁତ ଶୁଖିଲା। ପକ୍ଷୀମାନେ ଦେଖନ୍ତୁ କେମିତି ଓଦା ହେଉଛନ୍ତି, ଖାଲି ଏଠି ସେଠି ସେଠି ଏଠି ବସିକି ସେମାନେ ଖାଲି ଓଦା ହେବାର ଲାଗିଛନ୍ତି। ତ ଏଠି ସେ କାପ୍ତାତାରଟା ବସିଥିଲା ଆପଣମାନେ ଦେଖିଲେ, କିନ୍ତୁ ସେ ଯାଇ ଡାଇରେକ୍ଟ ତାର ଉପରେ ବସିଲା। ତ ତାରଟା ଦେଖନ୍ତୁ କେତେ ଦୂରରେ ଅଛି, ମୁଁ ଆପଣମାନଙ୍କୁ ଜୁମ୍ କରିକି ହିଁ ଦେଖାଉଛି। ତ ଦେଖନ୍ତୁ ଯାଇ ସେଠି ବସିଗଲା, ସେ ବୋଧେ ଟିକେ ବର୍ଷା ଖାଉଛି, ଦେହ ଗରମ ହୋଇଯାଇଛି ନା, ତ ସେଥିପାଇଁ ତ ଫ୍ରେଣ୍ଡସ୍ ଗୋଟେ ଜିନିଷ ଦେଖିପାରୁଥିବେ କେତେ ଜୋର୍ସେ ବର୍ଷା ହେଉଛି, କିନ୍ତୁ ତା ଦେହରେ ସୂର୍ଯ୍ୟ ଦେବତା କିନ୍ତୁ ବୁଡ଼ିନାହାନ୍ତି। ତ ସୂର୍ଯ୍ୟ ଦେବତା ଅନେଇଛନ୍ତି, ତ ବହୁତ ଜୋର୍ସେ ଏବେ ଖରାଟା ହୋଇଛି। ତ ଇଆଡ଼େ ଦେଖନ୍ତୁ ବହୁତ ଜୋରେ ବର୍ଷା ହେଉଛି, କିନ୍ତୁ ଖରା ବି ତା ସାଙ୍ଗରେ ବହୁତ ଜୋର ହେଉଛି। ଗଛମାନେ ଟିକେ ଶାନ୍ତ ବର୍ଷା ହେଲା ଘରେ, କିନ୍ତୁ ଆମ ଗଛରେ ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି। ଏଇଟା ହେଉଛି ଫାର୍ମ ଗଛ, ତ ଛୋଟ ଗଛ, ଆଉ ଗୋଟେ ଗଛ ଆମର ଏଇ ଚେଟି ହେଇଛି, ତ ତା ଦେହରେ ବି ଦେଖିପାରୁଛେ ବହୁତ ସାରା ଫୁଲ ଫୁଟିଛି। ତ ଜେଜେମା ନାହାନ୍ତି ସେଥିପାଇଁ ଅଳ୍ପ ଫୁଲ ଥୋଡ଼ା ତୋଳା ଚାଲିଛି, ସେ ବହୁତ ସାରା ଫୁଲ ଫୁଟିଛି, ଆଉ ତା ସାଙ୍ଗରେ ଏଠି ବି ଦେଖିପାରୁଛେ ଆମ ଫିଞ୍ଚେସ୍ ମାନେ କିନ୍ତୁ ଏଠି ବସିଯାଇଛନ୍ତି ଚୁପଚାପ। ଆଉ ଗୋଟେ ଚଢ଼େଇ ଆମର ଯେଉଁ ବର୍ଷାରେ ଛୁଆ ଦେଇଥିଲା, ତ ତ ଫ୍ରେଣ୍ଡସ୍ ଆଜି ତ ସମୟ ହେଇଛି ଭିଡ଼ିଓଟିକୁ ଏଣ୍ଡ କରିବାର, କାରଣ ରାତି ହେଇଗଲାଣି, ବର୍ତ୍ତମାନ ଏଡ଼ିଟିଂ ମୋତେ କରିବାର ଅଛି। ତ ଫାଇନାଲି ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି, ଯଦି ପସନ୍ଦ ଆସିଥିବ ଲାଇକ୍ ନିଶ୍ଚିତ କରିବେ, ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ, ସେପର୍ଯ୍ୟନ୍ତ ଟାଟା, ବାଏ ବାଏ।